ଗତକାଲିର ଟ୍ରାଜେଡ଼ିର ଏବେ ବି ଅନ୍ତ ଘଟିନି, ଅର୍ଥାତ୍ ଲୋକ ଏବେ ବି ଅନେଇ ବସିଛନ୍ତି କାଳେ କୌଣସି ମୃତ ଶରୀର ଆ ଭିତରେ ଫସି ରହିଥିବ କି। ଏବେ ବି ଅପେକ୍ଷା ରହିଛି ଏନ୍ଡିଆର୍ଏଫ୍ ଟିମ୍ ଠାରୁ ନେଇକି ଆର୍ମି ବିଭାଗ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି, ଶେଷ ଲୋକ ପର୍ଯ୍ୟନ୍ତ କିଏ କାଳେ ଫସି ରହିଥିବ, କାହାର ମୃତ ଶରୀର ଏଠାରେ ଲାଖି ରହିଥିବ ତାକୁ ନେଇକି ଅନୁସନ୍ଧାନ ଚାଲିଛି। ମୋ ସହିତ କ୍ୟାମେରା ପର୍ସନ୍ ସୌମ୍ୟ ରହିଛନ୍ତି, ଆପଣଙ୍କୁ ଦେଖାଇବାକୁ ଚାହିଁବେ ଯଦି ଦେଖାହେଉଛି ପୁରା ଟିମ୍ ଏମିତି କିଭଳି ଭାବରେ ନିୟୋଜିତ ହୋଇଛନ୍ତି, ତନ୍ନ ତନ୍ନ କରି ଅନୁସନ୍ଧାନ କରୁଛନ୍ତି କେଉଁ ବ୍ୟକ୍ତିଟିଏ କାଳେ ରହିଗଲା କି, କାହାର ଟିକେ ଶେଷ କୁହନ୍ତି ନା ଜୀବନ କେଉଁଠି ଗୋଟେ ଅଟକି ଯାଇଛି କି, ଏମିତି ଅନେକ କିଛି କଥା ଲୋକଙ୍କ ଭିତରେ ଏବେ ବି ସନ୍ଧ୍ୟାନ ଘେରରେ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଦୃଶ୍ୟ ଯେତେବେଳେ ଦେଖାଇଲି, ଅନେକ ଡେଡ଼ବଡ଼ି ଯେତେବେଳେ ଆମେ ଦେଖାଇ ସାରିଛୁ, କିନ୍ତୁ ଏବେର ସ୍ଥିତି ଯଦି ଆମେ ଦେଖିବା କି ଗ୍ରାଉଣ୍ଡ ଜିରୋରେ କେମିତି ରହିଛି, କାଲିର ଦୁର୍ଘଟଣାକୁ ତ ସମସ୍ତେ ଦେଖିଲେ, ଦୁର୍ଘଟଣାର ପରର ସ୍ଥିତିକୁ ତ ସମସ୍ତେ ପରଖିଲେ, କିନ୍ତୁ ଆମେ ଯଦି କହିବା ସୌମ୍ୟ ଯଦି ଦେଖାଇବାକୁ ଚାହିଁବି ଯେଉଁ ଲୋକମାନେ ଯାଇଛନ୍ତି ଏଠି ଏଠି ଏଇ ଯେଉଁ ସିଟ୍ଟା ଦେଖୁଛନ୍ତି ଏଇଟା ଗୋଟେ ଲୋକର ସିଟ୍ ଭାବନ୍ତୁ, ଇଏ ବାହାରକୁ ଆସିଯାଇଛି, କାହାର ଲଗେଜ୍ ପଡ଼ିଛି, ଲଗେଜ୍ ଭିତରେ ବି ଅନେକ କିଛି ଜିନିଷ ଥାଇପାରେ, ସୁରକ୍ଷିତ ଭାବରେ କେଉଁଠି ଗୋଟେ ଯାତ୍ରା କରୁଥିଲେ। ଏବେ ବି ଅନେକ ଲୋକଙ୍କର ଏଇ ସବୁ ଲଗେଜ୍କୁ ଦେଖୁଛନ୍ତି, କାହାର ଚପଲ ପଡ଼ିଛି, କାହାର ଲଗେଜ୍ କି ମଶାରି ନେଇକି ଯାଉଥିଲା। ଏଠି ଯଦି ଦେଖିବା ଅନେକ କିଛି ଅନେକଙ୍କର ଆସବାବପତ୍ର ଏଠି ମଧ୍ୟ ଇତସ୍ତିତ ହୋଇକି ପଡ଼ିକି ରହିଛି, ଲୋକ ନାହାନ୍ତି, ସେମାନଙ୍କର ସାମଗ୍ରୀ ଗୁଡ଼ିକ ରହିଯାଇଛି। ମୋ ସହିତ କ୍ୟାମେରା ପର୍ସନ୍ ସୌମ୍ୟ ରହିଛନ୍ତି। ସୌମ୍ୟ ଯଦି କ୍ୟାମେରା ଆଗକୁ ବଢ଼େଇହେବ ଆପଣଙ୍କୁ ଦେଖିବାକୁ ଚାହିଁବି, ଏମାନେ ହେଉଛନ୍ତି ଆର୍ମି ଟିମ୍ ଯେଉଁମାନେ କି ଅପରେସନ୍ ଏବେ ବି ଜାରି ରଖିଛନ୍ତି। କିନ୍ତୁ ଆପଣଙ୍କୁ ଟିକେ ଭିଜୁଆଲ୍ ଯଦି ଆପଣ ଦେଖିବେ, ହୁଏତ କାହାର ଗୋଟେ କମ୍ବଳ ଏଠି ଲାଗି ରହିଛି, କାରଣ ଜେନେରାଲ୍ ବଗି ଯେହେତୁ ରହିଥିଲା କମ୍ବଳ ଝୁଲିଛି, ଅର୍ଥାତ୍ କେଉଁଠି ନା କେଉଁଠି ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚିବାକୁ ଚେଷ୍ଟା କରୁଥିଲେ ବୋଧ ହୁଏ। ଆଉ ଯେଉଁଥିପାଇଁ କି ଆଉ ଜଣଙ୍କର ଯଦି ଏଠି ଦେଖିବା ଗୋଟେ ଲୁଗାଟିଏ ଅର୍ଥାତ୍ ଗୋଟେ ଗାମୁଛା ମଧ୍ୟ ଝୁଲୁଛି, ସେଠି ବି ଲାଗୁଛି କି ଲୋକ ଓହଳିକି ହୁଏତ ବଞ୍ଚିବାକୁ ବୋଧ ହୁଏ ଚେଷ୍ଟା କରୁଥିଲେ କ'ଣ ଯେତେବେଳେ ଘଟଣା ଘଟିଲା, କାରଣ କ'ଣ ଘଟିଲା କ'ଣ ହେଉଛି ଏ କିଛି କାହାକୁ ଜଣାନାହିଁ। ମୋବାଇଲ ଖୋଳ ପଡ଼ିଛି ଡେଫିନାଇଟଲି, ତା'ମାନେ ମୋବାଇଲ ହିଁ ଥିବ, ଅର୍ଥାତ୍ ତା ଭିତରୁ କିଏ ମୋବାଇଲ ନେଇସାରିଛି ଯେଉଁଥିପାଇଁ କି ଖାଲି ଖୋଳଟିଏ ପଡ଼ିଛି। ଏଥିରୁ ଆପଣ ଏଇ ଯେଉଁ ପୁରା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବାକୁ ଚାହିଁବି, ଅନେକଙ୍କର ଆସବାବପତ୍ର ମଧ୍ୟ ଏବେ ବି ପଡ଼ି ରହିଛି। ଇଏ ହେଉଛି ରେଲରେ ଯେଉଁମାନେ ଯାତ୍ରୀଙ୍କୁ ଯାତ୍ରା କରୁଥିଲେ, ଯେହେତୁ ଜେନେରାଲ୍ ବଗି ଥିଲା, ମୁଁ ବାରମ୍ବାର କହୁଛି ସାଧାରଣ ବର୍ଗର ଲୋକ ମୁଖ୍ୟତଃ ଯେଉଁମାନେ କର୍ମ ଅନୁସନ୍ଧାନରେ ବାହାରିଥିଲେ, ଏହା ଭିତରେ ଆମେ ଅନେକଙ୍କ ସହିତ କଥା ହୋଇଛୁ ଯେଉଁମାନେ କି ଚେନ୍ନାଇ ଅଭିମୁଖେ ଯାଉଥିଲେ, କିଏ ଇଟାଭାଟିରେ କାମ କରିବା ଲାଗି, କିଏ ପରିବାରର ପ୍ରତିପୋଷଣ କରିବା ଲାଗି, କିନ୍ତୁ ସେମାନେ ତାଙ୍କ ଜୀବନ ହରାଇ ସାରିଛନ୍ତି। ଆଉ ଇଏ ପାରିପାର୍ଶ୍ୱିକ ପରିସ୍ଥିତି ବୟାନ କରୁଅଛି କି ତାଙ୍କ ସାମଗ୍ରୀ ଗୁଡ଼ିକ ରହିଯାଇଛି କିନ୍ତୁ ଲୋକ ନାହାନ୍ତି। ଇଏ ଅପରେସନ୍ ଏବେ ବି ରହି ଜାରି ରହିଛି, ଏବେ ବି ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସହିତ ଆର୍ମି ଟିମ୍ ମଧ୍ୟ ତା ଭିତରେ କାଳେ କେଉଁ ଲୋକ ଫସିକି ରହିଥିବ, ଯେହେତୁ ବଗିର ସ୍ଥିତି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜଟିଳ ଅବସ୍ଥା ରହିଛି, କୁହାଯାଉଛି ଏହା ଭିତରେ ବି ଅନେକ ଡେଡ଼ବଡ଼ି ଏବେ ବି ଫସିକି ରହିଛି, ଯେଉଁଠିକି ବି ଚାହିଁବେ ରକ୍ତ ଛିଟା ହିଁ ଲାଗିଛି, ସବୁ ବଗି ଉପରେ ହିଁ ଏଭଳି କିଛି ଦୃଶ୍ୟମାନ ହେଉଛି। ଏ ସ୍ଥିତି ବୟାନ କରୁଛି କେତେ ଭୟାନକ ରହିଥିଲା, କେତେ କରୁଣ ରହିଥିଲା, କାରଣ ପାରିପାର୍ଶ୍ୱିକ ପରିସ୍ଥିତିକୁ ମୁଁ ବାରମ୍ବାର ଏ କଥା କହୁଛି, ଏ ପରିସ୍ଥିତି ବୟାନ କରୁଛି ଯେଉଁ ମୁଣ୍ଡକୁ ଆପଣ ଯୁଆଡ଼େ ଦେଖିବେ। ମୋ ସହିତ କ୍ୟାମେରା ପର୍ସନ୍ ସୌମ୍ୟ ରହିଛନ୍ତି। ସୌମ୍ୟ, ଏ ତନ୍ନତନ୍ନ କରି ଯଦି ଭିଜୁଆଲ୍କୁ ଆପଣ ଦେଖିବେ, ଯେଉଁ ସାମଗ୍ରୀ ଗୁଡ଼ିକ ଲୋକଙ୍କର ପଡ଼ିଛି, କେଉଁଠି କମ୍ବଳ ପଡ଼ିଛି, କାହାର ଗୋଟେ ବ୍ୟାଗ୍ ପଡ଼ିଛି ଯଦି ଆମେ ଦେଖିବା, ସେଠି ମଧ୍ୟ କି ଗୋଟେ ବେଡ଼ସିଟ୍ ଯେଉଁଠି ଗୋଡ଼େଇଥିଲା ସେ ବେଡ଼ସିଟ୍ ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇଯାଇଛି, କାହାର ସାର୍ଟ ପଡ଼ିଛି, ଏଠି ଯାହା ଲାଗୁଛି କି ଗୋଟେ ପାର୍ସଲ ଟାଇପ୍ର କିଛି ଗୋଟେ ସାମଗ୍ରୀ ଯାଉଥିଲା, ଯେଉଁଥିପାଇଁ କି ଆକୁ ଗୋଟେ ମାନେ ଗୋଟେ ପାଚିଆରେ ତାକୁ ଭର୍ତ୍ତି କରାଯାଇଛି, ସିଏ ମଧ୍ୟ ସେଭଳି ଭାବରେ ପଡ଼ିଛି। କାରଣ ଅନେକ ଲୋକ ମୁଁ କହିଲେ ଏ ଯେଉଁମାନଙ୍କର ସାମଗ୍ରୀ ଗୁଡ଼ିକ ଦେଖୁଛନ୍ତି, ମୁଖ୍ୟତଃ ଯେହେତୁ ଜେନେରାଲ୍ ବଗିରେ ଥିଲେ ସେମାନେ କର୍ମ ଅନୁସନ୍ଧାନରେ ବାହାରିଥିଲେ ବୋଲି କୁହାଯାଉଛି, ଏବଂ କର୍ମ ଅନୁସନ୍ଧାନରେ କେଉଁଠି ନା କେଉଁଠି ଗୋଟିଏ ଛୋଟିଆ ରୋଜଗାରଟିଏ କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, ତାଙ୍କ ବୁଢ଼ା ବାପା ମାଆଙ୍କୁ କେମିତି ଭାବରେ ଟିକେ ଦାନା ପେଟରେ ମୁହଁରେ ଦେଇଥାନ୍ତେ, କିମ୍ବା ଭାଇ ଭଉଣୀର ବିବାହ କରିଥାନ୍ତେ, ଏମିତି ଅନେକ କଥା କିଏ କିଛି ଭାବିକି ରଖିଥିବ। କିଛି ଖାଇବା ସାମଗ୍ରୀ ମଧ୍ୟ ରହିଛି, ମୁଁ ଭାବୁଛି ବୋଧ ହୁଏ ସନ୍ଧ୍ୟାବେଳେ କିଛି ଖାଇବା ଲାଗି ସେ ମଧ୍ୟ ଆଣିଥାଇ ପାରନ୍ତି, ଯେଉଁଥିପାଇଁ କି ଏସବୁ ପଡ଼ିକି ରହିଛି ଏବଂ ଆକୁ କାଢ଼ି ପାରିନାହାନ୍ତି। ଆମେ କିଛି ଚେଷ୍ଟା କରିବା, କିଛି ସାମଗ୍ରୀ ଯଦି ରହିଛି, ନୂଆ ଲୁଗାପଟା ହୁଏତ ଦେଖନ୍ତୁ, ଯଦି ଦେଖିବା ନୂଆ ଟି ସାର୍ଟ ବି କିଣାଯାଇଛି,
पिंधिवा लगे मनीष ना कि टी सार्ट टी रही जाइए जहाँकि रास्त पड़ कि रही जहाँ भी आपन को देखा सब सामग्री जदि आप देखिए छोट छुआर ये छोट छुआर टी सार्ट तो डेफिनेटली छोट पा कि जे थे या भितर जो मैंने कि या भितर मृत्युवरण करण पर सहित अनेक लोक जाऊ निच्छक छवि आप देखुं ये हूँ ग्राउंड जीरो स्थित ये केवल गोटे स्थान देखु जो दुईट बगी पड़ी रही है ये स्थित की जब आप देखुए कत भयानक रही कौटी तार मानने रेलवे ट्राक कौटी चक कौटी पड़ी एपटे बगी कौटी पड़ी से बिल पड़ू तो कते भयानक रही से दृश्य जी भी आखिरे देखी से बयान भी करना कि किभली भाव में रही जो लोग बंचीगले सौभाग्य को बंची जाइंट किंतु अनेक लोक एथेर जो प्राण हर अनेक आत्मीय निज पर लोक हर आपको नहींक जदिओ सरकारी स्तर में तत्परता प्रकाश पाई रेस्क्यू केमती कर जो मैंने मृतक अच्छा से सहायता के दिजो किंतु ये अमूल्य जीवन आज फेरी पारना बालेश्वर कैमरा पर्सन सौम्यरंजन सहित स्वाति जेना ओडिशा रिपोर्ट।